रचिका रख प्रभु भोलानाथ शिवाय नमः शिवाय शिवाय नमः शिवाय शिवाय नमः शिवाय शिवाय नमः सारा संसार तुम्हें ही चाहिए माति पिंडटा निमिष के नारा ତାଙ୍କୁ ପାଞ୍ଚ ଛଅ ବର୍ଷ ହେଲା ଧିନିକି ମୁଁ ଆସୁଛି। ସେ ଯେତେବେଳେ କହୁଛନ୍ତି ଟିକେ ବୁଲିବା ପାଇଁ ଦେଖିବା ପାଇଁ ଟିକେ ଯିମି, ସେଥିପାଇଁ ମୁଁ ତାଙ୍କୁ ଟିକେ ଆଣିକି ବୁଲେଇକି ନେଇକି ଯାଉଛି। 77-78 ଭିତରେ ଦୁର୍ଗା ପୂଜାର ବି ଆଣିକି ବୁଲେଇକି ନେଇକି ଯାଉଛି, ଆମର ଇଏ ଜାଗରକୁ ବି ଆଣିକି ବୁଲେଇକି ନେଇକି ଯାଉଛି। ହଁ, ମାଆଙ୍କ ସେବା ମୁଁ ତ କରୁଛି ଆଉ, ମାଆ ବାବାଙ୍କ ସେବା ନ କଲେ ମୋର କ'ଣ ଅଛି, ମୋ ଠାକୁରକୁ ମୋର ଧରିକି ଚାଲୁଛି। 7 କିଲୋମିଟର ଭିତରେ ଚାଲି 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 ନପାରିବ ସକାଶେ, ଆଉ ସାଇକେଲରେ ବି ବସିପାରୁନାହାନ୍ତି, ଗାଡ଼ିରେ ବି ବସିପାରୁନାହାନ୍ତି, ଆଉ ମୁଁ ତାଙ୍କୁ କାନ୍ଧରେ ଧରିକି ଆଣୁଛି। ଯାହା ଠାକୁରଙ୍କ ତାଙ୍କର ତାଙ୍କ ମଙ୍ଗଳ ମୋର କରୁଛି, ମାଆ ବାବାଙ୍କ ସେବା କରୁଛି। ସେ ଆଜିକାଲି ମାଆମାନଙ୍କୁ ବା ବାପାମାନଙ୍କୁ ବା ବଡ଼ ଭାଇମାନେ ଗୁରୁଜନମାନଙ୍କୁ ସମ୍ମାନ ମିଳୁନଥିବା ଜାଗାରେ ସେ ଆଜିକି 8 ବର୍ଷ ଧରିକି ତାଙ୍କ ମାଆଙ୍କୁ ବିଭିନ୍ନ ଗଣ୍ଡିଗଡ଼ ଲଙ୍କେଶ୍ୱର ମନ୍ଦିର ସହିତ ବିଭିନ୍ନ ଜାଗାକୁ କାନ୍ଧରେ ବସେଇକି ବୁଲାଉଛନ୍ତି। ତାଙ୍କୁ ବିଭିନ୍ନ ଶୈବପୀଠ ଦର୍ଶନ କରାନ୍ତି ପ୍ରତିବର୍ଷ, ଶୈବପୀଠମାନଙ୍କୁ ବକ୍ରେଶ୍ୱର, ଆମର ଏଠି ବଟେଶ୍ୱର, ଏଠି ହେଉଛି ଝିଙ୍କେଶ୍ୱର, ବିଭିନ୍ନ ଜାଗାକୁ କାନ୍ଧରେ ବସେଇକି ବୋହି ବୋହିକି ନେଇକି ଯାଆନ୍ତି ଏବଂ ତାଙ୍କୁ ଦର୍ଶନ କରାନ୍ତି। ତାଙ୍କ ମାଆଙ୍କୁ ବହୁତ ଖୁସିରେ ସେ ରଖିଛନ୍ତି, ଆଉ ଏଭଳି କାର୍ଯ୍ୟ ଆଜିକାଲି କରିବାଟା ଭାରି ଆମେ ଦେଖିବାକୁ ପାଉନୁ, ଆଉ ତାଙ୍କୁ ବହୁତ ଧନ୍ୟବାଦ। ସେ ବାରିଙ୍ଗା ନିରଞ୍ଜନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯେ ତାଙ୍କ ମାଆଙ୍କୁ ଏତେ ଖୁସିରେ ରଖିଛନ୍ତି ଆଉ କାନ୍ଧରେ ବୋହିକି ଚାଲିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ। ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ସେ ଦେଉଛନ୍ତି, ଶିକ୍ଷଣୀୟ କଥା ଯେ ସମସ୍ତେ ନିଜର ମାଆ ବାପାଙ୍କୁ ଭଲ ପାଆନ୍ତୁ, ଏଇମିତି ତାଙ୍କୁ ଚିକିତ୍ସା କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ତାଙ୍କର ଭଲମନ୍ଦ କଥା ବୁଝନ୍ତୁ। ସେ ବହୁତ ଭଲ ବାର୍ତ୍ତାଟିଏ ଏ ସମାଜକୁ ଦେଉଛନ୍ତି, ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଏଠିକାର ପୂଜକ ଆଉ ଆମର ମଧୁସୂଦନ ନନା ଯିଏ ଠିଆ ହେଇଛନ୍ତି ପାଖରେ, ଶ୍ରୀକାନ୍ତ ନନା, ସେମାନେ ସମସ୍ତେ ବହୁତ ଖୁସି ଏବଂ ସେମାନେ ନେଇକି ଶକ୍ତିଙ୍କୁ ଦର୍ଶନ କରେଇଲେ, ଭିତରେ ନେଇକି ଦର୍ଶନ କରେଇକି ତାଙ୍କୁ ବିଦା କଲେ। କି ବିରଳ ଆଜିକା ସମାଜରେ ଏଇଟା ଦେଖିବା ପାଇଁ ହେଲେ ବହୁତ ବିରଳ। ମୁଁ 7-8 ବର୍ଷ ହେଲା ଦେଖୁଛି ସେଇ ଲୋକ ଜଣକ ନିରଞ୍ଜନ ଭାଇ ଯେ ଆମର ତାଙ୍କ ମାଆଙ୍କୁ ସବୁବେଳେ କାନ୍ଧରେ ବସେଇକି ଠାକୁର ଦର୍ଶନ ପାଇଁ ଆମର ଶିବ ମନ୍ଦିରକୁ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଆମେ ଏଇ ବାଟେ ଯାଉଛନ୍ତି, ଆମେ ଦେଖୁଛୁ, କିନ୍ତୁ ବହୁତ ସୁନ୍ଦର ଏବଂ ଏହା ଶିକ୍ଷଣୀୟ। କାହିଁକିନା ସେ ଯୁଗରେ ଆମେ ଶୁଣିଛୁ ପଢ଼ିଛୁ ମଧ୍ୟ ଶ୍ରବଣ କୁମାର କ'ଣ କରୁଥିଲେ, ତାଙ୍କର ବାପା ମାଆଙ୍କୁ କାନ୍ଧରେ ବସିକି ନେଉଥିଲେ, କିନ୍ତୁ ସେଭଳିଆ ମାନେ ଦିଗ୍ଦର୍ଶକ ଯାହାକି ଏଇଟା ଗୋଟେ ଶିଖିଲା ଭଳିଆ ଘଟଣା। ଆଜିକା ଯେଉଁ ଯୁବ ସମାଜ ଇଏ ଶିଖୁନାହାନ୍ତି କି ଜାଣୁନାହିଁ, ତାଙ୍କ କତିରୁ କିଛି ଶିଖିବାର ଅଛି, ଜାଣିବାର ଅଛି, ଯାହାକୁ ଏଇଟା ମୁଁ ବହୁତ ଖୁସି ଏବଂ ଏଇ ଯେଉଁ ଜିନିଷଟା ସେ ନେଇ ଚାଲିଛନ୍ତି, ତାଙ୍କର ମାଆଙ୍କର ଋଣ ସୁଝୁଛନ୍ତି, ତାଙ୍କୁ ବହୁତ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜିକାଲି ବାପା ମାଆଙ୍କୁ ପିଲାମାନେ ପଚାରୁଥିବା ବେଳେ ଇଏ ନିରଞ୍ଜନଙ୍କର ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ, ଏମିତି ସିଏ ତାଙ୍କର ମାଆ ବାପାଙ୍କୁ ଶେଷ ପର୍ଯ୍ୟନ୍ତ ଏଇ ନିରଞ୍ଜନ ଜେନାଙ୍କ ଏଇ ବ୍ୟବହାରକୁ ପ୍ରେରଣା ରୂପେ ଗ୍ରହଣ କରି ନିଜ ବାପା ମାଆଙ୍କୁ ଯଥାସମ୍ଭବ ଏମିତି ସମ୍ମାନ ପ୍ରଦାନ କରନ୍ତୁ।